जय जगन्नाथ, जय पंचशखा। आपण मानकर प्रिय कार्यक्रम श्री जगन्नाथ और पंचशखार आसर को मो शरणारविंद आपण मानक स्वागत करुचे। दर्शक बंधु, दीर्घ दिन धरी आपण माने शुणुचंती आलोचना पर्यालोचना समालोचना चली बौद्धिक और आध्यात्मिक मंथन ए संस्कृति 600 वर्ष तलर गोटे जीवंत इतिहास। आगामी परार्ध वर्ष पर आम को प्रेरणा देवा भली गोटे सुंदर भविष्यतर जारी रहू ये यात्रा। आज आम गहने आलोचना करने को अच्छा विशिष्ट आलोचक तथा गवेशक चित्तरंजन त्रिपाठी महोदय आम सहित आहरी अच्छा परिव्राजक प्रमोद कुमार। आरंभ करवा आलोचना चित्तरंजन त्रिपाठी महोदय, महापुरुष अच्युतानंद गुरु गीता रचना करते कहुए जदि जहाँ आखिरु के लुह झरुनी तेब टिकी उजागर रही दि पृष्ठा गुरु गीता पढ़ी नियो, आखिर आनंदर अश्रु झरीज। गुरु अच्युतंकर रचनार अच्युतंकर सृजनशीलत कौ जगह नहीं गुरुवाद को अच्युत केमिति ग्रहण करते। महाप्रभु जगन्नाथ को लेकिन आम जी गर्वित, पंचशखा को लेकिन आम ता दुई गुण गर्वित, कहीं भगवान ठार भक्त हूँ बड़ बोली सब शास्त्र प्रमाण दिखती। किंतु ये जितेबाला कहा गुरु एवं शिष्यर विचारधारा सेतेबेले कहुचंती अच्युत जेतेबेले जो जगार थिबु स्थान काल पात्र को टिके लक्ष्य करिबु। आउ गोटे कथा, निज गुरु निंदा करिबा स्थान रे क्षण मात्र न रहिबो, भारी जा होइले ताहाकु तेजिब सखा काहू पर रहिबो। कहले एभली जगार गुरुंर कथबार्तार जदि किए मो गुरु को निंदा करुच्ची, आपण को गुरु को निंदा करुच्ची, जी जो परंपरा भितर आम अच्छा से गुरु को निंदा करुवा स्थान केबे निजे रहा, जदि निजर पत्नी भी गुरुंर निंदा करे ताकू तो त्याग आमर जी सखा सहदर बंधु कथा पचारे पचारे किए। तेणु ये विचारधारा महापुरुष अच्युत के सुंदर सरल रु सरल भाव अति जटिलतर समस्या को समाधान कर दे। पुणी कहते मनरे पूजीब भक्ति पुष्प दे गुरु को करी अर्चन, अज्ञानी अच्युत निराकार ध्यायी सदा गुरु को भावे। तो महापुरुष अच्युत सदा सर्वदा से कल्पतर गुरु को चिंतन करी, शून्यवासी को चिंतन करी, मन मंदिर भितर आज कहीदे बाह्यरे हे राम यहीपरी भाव मनरे विभिन्न प्रकार पुष्प गुड़ी को मन भितर गोटे फूल रखाई मन विमन कुमन अमन सुमन सुमनर अन्य नाम हो फूल अर्थ पवित्र मनटी को तु गुरु चरण तले बढ़ेदेबू गुरु चरण में देदेबु ये मस्तक को टे लगेदेबू मानसिक स्तर में पूजा करू रे सका उठिक गुरु को पूजा करू ये भाव दे अति सुंदर सुंदर पुणी कही कहले गोटे जगार ग्रंथ नाटी हूँ बड़ सुंदरिया ना ना हूँ डिबि डिबि चौतीसा आहा तेणु केड़े सुंदर ना महाप्रभु महापुरुष से जगार कहले गोटे कथा कहला भाविला भक्त हरी करिवेटी दया भक्त पाद जही नाही तांको बड़ माया। कहले भक्तर पाद जो जगार पड़नी जे निजे होचंती श्रृंखलित संतुलित मन भितर किछि नाही, हिंसा द्वेष राग परासिकातरता किछि नाही, जे जा कहला कहला ताकू कहला मोर सेतरे मुंड पुरिबार कौन अछि। कहला भाविला भक्त माने पाइबे दर्शन भ्रम नुह प्रिय सखी रखी था स्मरण, मन भितर स्मरण रखी था तु जदि यहीपर भाव केवल भाव रहीबू ना तोते किए कौन कहू कहु केत समालोचना करू करू किसी शुणुनि किसी शुणुनि कहीं तु जन्म होगा बेले तो ना दे बापा माँ तु मरीगला पिला हे सुधी से कौन तु जन्म ना को मरण ना ये मुंड पुरेबू कहूँ केवल महाप्रभु पाखे गुरु चरण तले निज को समर्पण करदेना देखू कि रही सब समस्या समाधान गुरु ही करदे। तेणु कर सबुबे सबु महात्मा कहते आमर कि ना आम गुरुदेव जय हो कहते जय गुरुदेव से गुरु जय आमर कि ना। बड़ सुंदर कथा कहले त्रिपाठी महोदय। एवं फेर परिव्राजक प्रमोद कुमार को गत किसी अध्याय धरी आम आपण शुणुचु
ମାଳିକାର ସାମାଜିକ ଦିଗନ୍ତର କଥା, ଆମ ସମୟର ସ୍ଥିତି ଏବଂ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଯେଉଁ ରଚନା କରିଥିଲେ ତା ଭିତରେ ଯେଉଁ ସମତାଳ ରହିଛି ତାହା ଆପଣ ବଡ଼ ସୁନ୍ଦର ଭାବରେ ଉପସ୍ଥାପିତ କରୁଛନ୍ତି। ଆଉ ଏଇଟା ଆଶା କରିବୁ ବର୍ତ୍ତମାନ ଏ ପରିସ୍ଥିତିରେ ଆପଣ ମହାପୁରୁଷଙ୍କର କେଉଁ ମାଳିକାକୁ ମନେ ପକାଇବାକୁ ଚାହିଁବେ? ଆକୁ ଲେଖିଛନ୍ତି କିଏ, ରଚନା କରିଛନ୍ତି ନା ଯଶୋବନ୍ତ ଦାସ, ତାଙ୍କର ଉଦୟ କାହାଣୀ। କଳିଯୁଗରେ ଅଚ୍ୟୁତ ଯିଏ, ସତ୍ୟଯୁଗରେ କୃପା ଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ, କଳିଯୁଗରେ ଅଚ୍ୟୁତ ଇଏ ଚାଲିଗଲେଣି 120 ବର୍ଷ ସଂସାରରେ ଲୀଳା କରି ମହାପୁରୁଷଙ୍କର ଦେହାବସାନ ଘଟିଛି, ଶୂନ୍ୟ ସମାଧି ନେଇଛନ୍ତି। କିନ୍ତୁ ପୁଣି କହୁଛନ୍ତି ଯଶୋବନ୍ତ, କଳିଯୁଗରେ ଅଚ୍ୟୁତ ନାମ ବହିଥିବ, କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ। କଳିକି ପୁରୁଷ ସହିତ ଲୀଳା କେମିତି କରିବି? ଏଇଠି ଆସେ ଯେ ଥର ଥର କରି ମହାପୁରୁଷ କହିଛନ୍ତି, ହେ ରାମଚନ୍ଦ୍ର, ଥର ଥର କରି ଆମେ ପଞ୍ଚସଖାମାନେ କଳିଯୁଗରେ 13 ଥର ଜନ୍ମ ହେବୁ। ଏବଂ ସେଇଆକୁ ଦର୍ଶାଇକି ମହାପୁରୁଷ ଯିଏ ଚାଲିଯାଇଛନ୍ତି ତା ନୁହେଁ, ମହାପୁରୁଷ ବର୍ତ୍ତମାନ ମଧ୍ୟ ଅଛନ୍ତି, ପଞ୍ଚସଖାମାନେ ବର୍ତ୍ତମାନ ସମୟରେ ମଧ୍ୟ ଅଛନ୍ତି। ତାଙ୍କର ମାଳିକା ଉପରେ ଯଦି ଆମର ବିଶ୍ୱାସ ଥିବ, ଆମେ ଏଇଥିରୁ ଅନୁମାନ କରିବା ସେ ପଞ୍ଚସଖାମାନେ ଅଛନ୍ତି। ଏବଂ ଏଇ କଳିଯୁଗର ତାଙ୍କ ସମୟରେ ସାମ୍ପ୍ରତିକ ବ୍ୟବସ୍ଥା କେମିତି ହେବ, କଳିଯୁଗରେ କିଭଳି ଘଟଣାମାନ ଘଟିବ, ତା ଉପରେ ମହାପୁରୁଷ ଏବଂ ଏଇ ସମୟରେ ଜଗନ୍ନାଥ ମହାପ୍ରଭୁ ସୂଚକ ରୂପରେ ରହିବେ, ସବୁର ସୂଚକ ରୂପରେ ରହିବେ। କେବଳ ମହାପୁରୁଷ କହିଛନ୍ତି ଶାଲମାଳିକା, କେବଳ ଶିବ ଯେ ଗୋଧ୍ର ପକ୍ଷୀ ତୋ ଦେ ଓଡ଼ ଚୋଡ଼େ, ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ ବତାସରେ, ନୀଳ ଚକ୍ର ବକ୍ର ହେବ ବାରେ। ମହାପୁରୁଷ କହୁଛନ୍ତି ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୁଡ଼େ, ଯେତେବେଳେ ବସିବ ଜାଣିବ ଯୁଗ ଶେଷର ସମୟ ଆସିଗଲା ଏବଂ ୟାପରେ ସତ୍ୟ ଯୁଗର ଆଗମନ ହେଇଯିବ। ମହାପୁରୁଷ କହିଛନ୍ତି, ଏ ସୂଚନା ସବୁ ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସୂଚନା ରୂପେ ମହାପୁରୁଷ ଉପସ୍ଥାପନା କରିଛନ୍ତି ଯେ ଗୁଧ୍ର ପକ୍ଷୀ କହିଲେ ଶାଗୁଣା, ଇଏ ଘଟଣା ଘଟିବା ବାକି ନାହିଁ, ଆମେ ଦେଖିସାରିଲେଣି, ଘଟଣା ଘଟିସାରିଲାଣି। ଶାଗୁଣା ଗୋଟିଏ କଥା ଏଇଠି ପରିବ୍ରାଜକ ପ୍ରମୋଦ କୁମାର ମହୋଦୟ ମୁଁ କହିବାକୁ ଚାହିଁବି, ଗୁଧ୍ର ପକ୍ଷୀ ବସିବା ପୂର୍ବରୁ ମାଳିକାର ଏଇ ଧାଡ଼ିକୁ କାହିଁକି କେହି ଗାଉନଥିଲେ? ହଁ, ଯେମିତି ବାତ୍ୟା ହେଲା ପରେ ଆପଣମାନେ ଗାଇଲେ 3 ନବ ଅଙ୍କ ସମୀର ସଂଯୋଗ, ବାତ୍ୟା ପୂର୍ବରୁ କାହିଁକି ଗାଉନଥିଲେ? ଗୁଧ୍ର ପକ୍ଷୀ ବସିଲା ପରେ ଆପଣମାନେ ଏହା ଗାଇଲେ, ମୋତେ ତ ବେଳେବେଳେ କାହିଁ, ମୁଁ ଜଣେ ସଚେତନଶୀଳ ଓଡ଼ିଆ ଭାବରେ ପ୍ରଶ୍ନ କରୁଛି, ଏହାର ଅର୍ଥ ଏହା ନୁହଁ ଯେ ମୋର ପଞ୍ଚସଖା ପରମ୍ପରାକୁ ସମ୍ମାନ ନାହିଁ, ନା ତାହା ନୁହଁ। ଜିଜ୍ଞାସୁ ମନ ଭିତରେ ତର୍କ ଆସେ ବେଳେବେଳେ, ଟିକେ ଭାଇ ଅନୁଭୂତି ଅଛି, ଛୋଟ ପିଲାବେଳରେ ବାପା ଆମ ଜେଜେବାପାଙ୍କ ଠାରୁ ଆରମ୍ଭ କରି ଯେତେ ପୁରୁଣା ପୁରୁଣା ଲୋକ ଥିଲେ ଆମ ଅଞ୍ଚଳ, କାହିଁକି ବହୁତ ଅଞ୍ଚଳରେ, ସେମାନେ ସବୁ ଆକୁ ଗାଉଥିଲେ ଗାଉଥିଲେ, କିନ୍ତୁ ପିଲା ଟାହିଟା ପରା କରନ୍ତି, ହଁ କ'ଣ ସେଗୁଡ଼ା ଗାଉଛି, ମୁଁ କିଛି ହବନି କିଛି ହବନି, ଘରେ ପାଣି ପଶେ ସେତେବେଳେ ଆମେ ଛାଇକୁ ଯାଆନ୍ତି, ସେତେବେଳେ ସଜରା ସଜୁରି କରନ୍ତି, ସେତେବେଳେ ଉଦ୍ବେଗ ପ୍ରକାଶ ପାଏ, ସେତେବେଳେ ଯାଇକି ଲୋକମାନେ ସଚେତନ ହୁଅନ୍ତି, ଲୋକମାନେ ସେତେବେଳେ ସଚେତନ ସଚେତନ ହୁଅନ୍ତି ଯେ, କିନ୍ତୁ ସେତେବେଳେ ଆଉ ଜଣେ କେହି କହିଥିଲା ତୋ ଘରେ ପାଣି ପଶିବ? କୁହାଯାଇଛି ସେ ସମୟରେ ମାଳିକାର ଏତେ ବହୁଳ ପ୍ରଚାର ନଥିଲା, କାହିଁ ଏହା ନୁହେଁ ତ, ଏମିତି କିଛି ଘଟଣାର ସୁଯୋଗ ନେଇ କିଛି ମତଲବୀ ଅର୍ଥଖୋର ମଣିଷ ମାଳିକାକୁ ନେଇ ବ୍ୟବସାୟ ବଢ଼େଇବା ପାଇଁ ଏମିତି କିଛି ପଙ୍କ୍ତି ଯୋଡ଼ି ଦେଇଛନ୍ତି? ନାଇଁ, ହଁ ହୁଏତ ଅନେକ ପଙ୍କ୍ତି ମାଳିକାରେ ଯୋଡ଼ାଯାଇଛି, ଅନେକ ପ୍ରାକ୍ଷେପ କରାଯାଇଛି ମାଳିକାରେ, ଅନେକ ପର ସମୟରେ ପଞ୍ଚ ମହାପୁରୁଷମାନଙ୍କର ପର ସମୟରେ ଅନେକ ସନ୍ତ ମହାତ୍ମା ଆସିଛନ୍ତି, ଯେମିତି ଗୋଟେ ଭଲ ବ୍ରାଣ୍ଡରେ ଜିନିଷଟାକୁ ଛାଡ଼ିଦେଲେ ମାର୍କେଟରେ ଭଲ ଚାଲିବ, ସେଇ ଅନୁସାରେ ଅନେକ ମଧ୍ୟ ଛାଡ଼ିଛନ୍ତି। କିନ୍ତୁ ମହାପୁରୁଷଙ୍କର ଯେଉଁ ସେ ସମୟରେ ଲେଖା, ସେ ଲେଖା ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ ସେ ସମୟରେ ଲେଖା, ସିଏ ପଢ଼ିଦେଲେ ଜଣା ପଡ଼ିଯାଏ। ମହାପୁରୁଷ ସେଇଠି ଲେଖିଛନ୍ତି ପରା, କହିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲନ ମାନିବେ, ଜ୍ଞାନ କହି ଅକଳନା। ପୁଣି ଆହୁରି ମଧ୍ୟ ମହାପୁରୁଷ ଲେଖିଛନ୍ତି, କେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣୀ ପ୍ରଭୁ ଦାସରଥି ସେକାଳେ ଉଦୟ ଧ୍ରୁବ। ଦେଖନ୍ତୁ ସେ ସମୟର ଭାଷା ଇଏ, ସେଇଥିପାଇଁ ଆମେ ଜାଣିପାରିବା ଗୋଟେ ମହାପୁରୁଷଙ୍କର ଲେଖା କେଉଁଟା,
ରଚନା କେଉଁଟା କି ପରେ କିଏ ମନେ ଲେଖିଛନ୍ତି ସେ ଜଣା ପଡ଼ିଯାଏ, ଅନେକ ଅଛି ଯେଉଁଗୁଡ଼ିକ ଜଣା ପଡ଼ିଯିବ ସେ ଏ ମହାପୁରୁଷଙ୍କର ଗୁରୁମାନେ ଅନେକ। କିନ୍ତୁ ଆପଣ ଏ କଥା ନିଶ୍ଚୟ ସ୍ୱୀକାର କରିବେ ଯେ ମାଳିକାରେ ମଧ୍ୟ ଅପରାକ୍ଷେପ ହେଇଛି। କିନ୍ତୁ ମହାପୁରୁଷ କହୁଛନ୍ତି ବସିବ ଯେ ଗୁଦ୍ର ହଁ ହୁଏତ ଯୁକ୍ତି କରିବେ ଶାଗୁଣାଟା ଗୋଟେ ପକ୍ଷୀଟା, ଇଏ ଘର କେଉଁଟା, ଚାଳ କେଉଁଟା, ଡାଳ କେଉଁଟା, ମନ୍ଦିର କ'ଣ, ତାର କ'ଣ ସେ ଜ୍ଞାନ ଅଛି, ହଁ ଗଛରେ ବସ୍ତା ନା ନାହିଁ ଦେଉଳ ଚୋଳରେ ବସିଗଲା, ଏଇଟା ଗୋଟେ କ'ଣ ଯୁଗ ଶେଷ ହେବାର ସୂଚନା ହେଇପାରେ କି, ଏଇଟା ଅନେକ କହିପାରନ୍ତି। ତଥାପି ମହାପୁରୁଷ ସେମାନଙ୍କୁ ସିଧା କରି, କିନ୍ତୁ ଶ୍ରୀମନ୍ଦିର ନୀଳଚକ୍ର ଉପରେ କେବେ କୌଣସି ପକ୍ଷୀ ବସିବାର ଇତିହାସ ନାହିଁ। ଗରୁଡ ଯାହା ଗତ 2 ଦଶନ୍ଧି ଭିତରେ ବାରମ୍ବାର ଘଟିଛି, ଏପରିକି ଗତ ବର୍ଷ ମଧ୍ୟ ଏପରି ଏକ ଅଘଟଣ ଘଟିଥିଲା ଆଉ ଓଡ଼ିଶାର ସବୁ ଗଣମାଧ୍ୟମରେ ସ୍ଥାନ ପାଇଥିଲା। ପୁଣି ମହାପୁରୁଷ କିଛି ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ, ଆଜ୍ଞା ପଥର ଖର ବାରମ୍ବାର ଖସିଛି। ଅଚ୍ୟୁତ ପୁଣି ଲେଖିଛନ୍ତି କଳିକଳ୍ପରେ, କହିଲେ ବାବୁରେ ଖସିଲେ ଅଁଳା ବେଢ଼ାରୁ ହେବ ଏକଳି ହତ, ମୋ ଅଁଳା ବେଢ଼ାରୁ ଯେତେବେଳେ ପଥର ଖସିବ। ମହାପୁରୁଷ ପୁଣି ଲେଖିଛନ୍ତି ଫାଟିବ ଦେଉଳ ଗର୍ଭ ପଡ଼ିବ ଯେ ପଥର, ଜଗମୋହନରେ ରହିବେ ସାଇ ମାସାର୍ଦ୍ଧ 13। ମହାପୁରୁଷଙ୍କର ଭାଷା ଦେଖନ୍ତୁ କେମିତି ଲେଖା, ତେଣୁ 13 ମାସ ଖସିବ ପଥର ଖସିବ ଏବଂ ଜଗମୋହନେ ରହିବେ ସାଇ ମାସାର୍ଦ୍ଧ 13 ମାସ ଜଗମୋହନେ ରହିଛନ୍ତି, ଏଇଟା ମଧ୍ୟ ସତ। କିନ୍ତୁ ଏଇଠି ଗୋଟିଏ କଥା, ମହାପୁରୁଷ ରହିଲା ପରେ ଆପଣମାନେ କହୁଛନ୍ତି 13 ମାସ ରହିବା କଥା, ପଥର ଖସିଲା ପରେ ଆପଣମାନେ ବର୍ଣ୍ଣନା କରିଛନ୍ତି ପଥର ଖସିବାର କଥା। ଶୁଣନ୍ତୁ ସେଇଟା ଥିଲା ସମସ୍ତେ ଜାଣୁଥିଲେ, ମାଳିକା ସମ୍ପ୍ରଦାୟର ଅନେକ ଜାଣୁଥିଲେ, ହୁଏତ ସେ ସମୟରେ ସେମାନେ ଲୋକାଲୋଚନକୁ ଏତେ ଆଣିନାହାନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆଣିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଇଛନ୍ତି ଆସି କିମ୍ବା ଘଟିସାରିଲା ପରେ ଅଲଗା ଅନ୍ୟ ସମୟରେ। ଆହୁରି କିଛି କଥା ମହାପୁରୁଷ ଲେଖିଲେ, ଏଥିପରେ ବାବୁ ଲୀଳାମାନ ତୁହି ବୁଝିଯିବୁ ଧନ ଭଲେ, ଏ ଭାରତ ପରେ ଚିହ୍ନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲେ। ତେବେ ଚିହ୍ନା ଯବନ ବିଭିନ୍ନ ଦେଶକୁ ନେଇ ମଧ୍ୟ ମହାପୁରୁଷ ଅଚ୍ୟୁତ ତାଙ୍କ ଭବିଷ୍ୟବାଣୀ ରଚନା କରିଥିଲେ। ଗୋଟିଏ ଦେବତା ଆଉ 5ଟି ସଖାଙ୍କୁ ନେଇ ଇଏ ଭୀଷଣ, ଇଏ ବିଶାଳ, ଇଏ ପ୍ରଚଣ୍ଡ ପ୍ରୟାସ ଆମେ ଜାଣିବା, ଆମ ଅତୀତକୁ ଆମେ ବୁଝିବା, ଆମ 5 ସଖାଙ୍କୁ ଆମେ ଆମ ଭଙ୍ଗା ସିନ୍ଦୁକ ଭିତରୁ କାଢ଼ିବା, 600 ବର୍ଷ ତଳର ସେହି ସମ୍ପତ୍ତିକୁ। ତେବେ ଆମେ ଆଲୋଚନା ଜାରି ରଖିଥିଲେ କିଭଳି ଭାବରେ ବଡ଼ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ କହିଛନ୍ତି ଯୋଗ କରିବା ଦରକାର ନାହିଁ, କେବଳ ରାମ ରାମ ନା ନେଇଯା, ସେଥିରେ ହିଁ ନିଶ୍ଚିନ୍ତାରେ ତୁ ବସିଯା ଯେ ତୋର ମୁକ୍ତି ଅଛି। ଆଲୋଚନା ଜାରି ରଖିବା, ଫେରିବା ଡକ୍ଟର ସାହୁଙ୍କ ନିକଟକୁ। ଆଉ କ'ଣ କ'ଣ କହିଛନ୍ତି ଗୁରୁଙ୍କୁ ନେଇ ମହାପୁରୁଷ ଅଚ୍ୟୁତ? ଗୁରୁଟି ଗତିର ପୁରୁଷ ଗୁରୁ କଲ୍ୟାଣେ ଧନ ବଂଶ, ଗୁରୁ କଲ୍ୟାଣେ ରାଜ୍ୟ ସିରି, ଗୁରୁ ଦର୍ଶନେ ପାପ ହରି, ଗୁରୁ ମୁକତି ଗତି ଦାତା, ଗୁରୁଟି ଜୀବ ଉଦ୍ଧାରନ୍ତା। ଗୁରୁ ଭକ୍ତି ଗୀତା, ଆହା ଗୁରୁ ହେଉଛନ୍ତି ଆମର ଗତି ମୁକ୍ତିର ଦାତା। ମୁଁ ସେଇଥିପାଇଁ ଆଉ ପୂର୍ବରୁ କହିଥିଲି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁକିଛି, କିନ୍ତୁ ଜଗନ୍ନାଥ ହେଉଛନ୍ତି ଅକର୍ତ୍ତା ଆଉ ଗୁରୁ ହେଉଛନ୍ତି କର୍ତ୍ତା। ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁ ସଦ୍ଗୁରୁ ବ୍ରହ୍ମ ଭାବରେ ପରମେଷ୍ଠୀ ଗୁରୁଙ୍କ ଠାରୁ ଆଜ୍ଞା ନେଇ ଏ ପରାହତ ଜୀବମାନଙ୍କର ମୁକ୍ତି ପାଇଁ ଗୁରୁ ଭକ୍ତି ଗୀତା ରଚନା କରିଛନ୍ତି କେବଳ ନୁହେଁ, ଏବଂ ଗୋଟିଏ ଗୁରୁ ପରମ୍ପରା ସୃଷ୍ଟି କରି ପରାହତ ଜୀବ ଶିଷ୍ୟ ହେଉ ଶିଷ୍ୟ ନ ହେଉ ସମସ୍ତଙ୍କର କଲ୍ୟାଣ ପାଇଁ ସେ ନିଜକୁ ଅଭିପ୍ରେତ କରିଥିଲେ। ଆପଣ ଯେତେ ଯେତେ ଗୁରୁ ଭକ୍ତି ଗୀତା ପଢ଼ୁଛନ୍ତି କାନ କହୁଛି ଆଉ ଟିକେ ଆଗକୁ ଯିବୁ, ଆଉ ଟିକେ ଆଗକୁ ଯିବୁ। ଆଉ କ'ଣ କହିଛନ୍ତି ଗୁରୁ ଭକ୍ତି ଗୀତାରେ? ଗୁରୁ ଭକ୍ତି ଶୁଣେଇ ଦିଅନ୍ତୁ କେ ସମୟ ପାଇଁ ଆର୍ଦ୍ର ଏ କର୍ଣ୍ଣ ଆର୍ଦ୍ର ହଉ ମହାପୁରୁଷଙ୍କର ଗୁରୁ ଭକ୍ତିର ମହିମାରେ। ଗୁରୁଙ୍କ ପାଖରେ ଯଦି କିଛି ପାପ କରାଯାଏ ତାହା କିପରି ଭାବରେ ଶିଷ୍ୟ କଲେ କିଭଳି ମୋଚନ ହବ ବା ଦଣ୍ଡ ବି ପାଇବ ସେ ସମ୍ପର୍କରେ ଗୁରୁ କହିଛନ୍ତି ଗୁରୁ ଆଗେ ଶିଷ୍ୟ କହିଲେ ମିଛ। ଆଜ୍ଞା ଯଦି ଗୁରୁଙ୍କ ପାଖରେ ଶିଷ୍ୟ ମିଛ କହିଦିଏ ଲାଗଇ ଗୋହତ୍ୟା ଦୋଷ ପ୍ରତ୍ୟକ୍ଷ, ଗୋହତ୍ୟା ପାପ କଲେ ଯେତିକି ଦୋଷ ଲାଗେ ଗୁରୁଙ୍କ ସାମ୍ନାରେ ମିଛ କହିଲେ ସେତିକି ପାପ ଲାଗେ। ଇଏ ହେଉଛି ଗୁରୁ ଭକ୍ତି ଗୀତାର ବାକ୍ୟ। ଏବଂ ଗୁରୁଠାରେ ଯଦି କପଟ କରି ଏକରେ ମିଛ କହିବା, ଦୂରେ ଯଦି କପଟ କରାଯାଏ, ଗୁରୁ ଭାବରେ ଆଚାର୍ଯ୍ୟ ବସିଛନ୍ତି ପ୍ରେମସାଗର ବାବା ଅର୍କିତ ଦାସ ଜୀ ମହାରାଜ, ସେ ଜାଣିଛନ୍ତି ଗୁରୁ ପରମ୍ପରାର କଥା,
ଯଦି ଗୁରୁଠାରେ ଯଦି କପଟ କରି ବ୍ରହ୍ମହତ୍ୟା ଦୋଷ ପାତକ କରି, ବ୍ରହ୍ମହତ୍ୟା ଦୋଷ କଲେ ଯେତିକି ହେବ କପଟ କଲେ ମଧ୍ୟ ସେତିକି ହେବ। ଗୁରୁ ସବୁଠାରେ ଦ୍ରୋହ କଲେ ତାରଣ ଅଛି ଜୀବର, କିନ୍ତୁ ଗୁରୁଦ୍ରୋହୀ ହେଲେ ଜୀବର ତାରଣ ହେବେ। ବ୍ରହ୍ମାଷ୍ଟାରେ ଦ୍ରୋହ କଲେ ସେ ତୁରୁ ତରିବ, ଶିବଠାରେ ଦ୍ରୋହୀ କରି ତରି ଯେ ପାରିବ, ଏବଂ ବିଷ୍ଣୁଠାରେ ଦୋହି କଲେ ତରିବ ନିକର, ଗୁରୁ ଦ୍ରୋହୀ କି ତ୍ରିପୁରେ ଠାବ ନାହିଁ। କାହାର ରଚନା? କାହାର? ଅଚ୍ୟୁତଙ୍କର, ମହାପୁରୁଷଙ୍କର। ଗୁରୁଦ୍ରୋହୀ ଯେ ପାପ କରିଛି ତାର ତ୍ରାହି ନାହିଁ। ବ୍ରହ୍ମାଙ୍କ ପାଖରେ ପାପ କଲେ ରକ୍ଷା ଅଛି, ବିଷ୍ଣୁଙ୍କ ପାଖରେ ପାପ କଲେ ରକ୍ଷା ଅଛି, ଏବଂ ଶିବଙ୍କ ପାଖରେ ପାପ କଲେ ରକ୍ଷା ଅଛି, କିନ୍ତୁ ଗୁରୁଙ୍କର ପାଖରେ ପାପ କଲେ ଗୁରୁ କାଳ କାଳ ଧରି ରକ୍ଷା ନାହିଁ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ସେଇଥିପାଇଁ କୁହାହେଇଛି ଗୁରୁ କରି ଗୁରୁଠାରେ କହିଲେ, ଛଳ କରି ଗୁରୁଠାରେ କହିଲେ, କପଟ କରି କହିଲେ, ମିଛ କରି କହିଲେ। ଯଦି ଛଳ କରି କେତେ କେତେ ଶବ୍ଦ ଗୁଡ଼ିକ କେତେ ପାଖାପାଖି ପାଖାପାଖି, କିନ୍ତୁ ଅର୍ଥ ଅଲଗା ରକମର। ଛଳ କରି ଗୁରୁଠାରେ କହିଲେ ସୁରାପାନ ଦୋଷ ଲାଗଇ ଭଲେ। ଆହା, ସୁରାପାନ କଲେ? ଆମେ ତ ସୁରାପାନ କରୁଛୁ ଆଜିକାଲି ସମୟରେ, ଆପଣମାନେ ଦେଖୁଛନ୍ତି ମାଳିକାରେ ତ ବିଭିନ୍ନ ଜିନିଷ ଆପଣଙ୍କର ଆମର ସୌଭାଗ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଶୁଣି ଚାଲିଛୁ ପଞ୍ଚସଖା ଜଗନ୍ନାଥ ପ୍ରସଙ୍ଗ। ଆଜ୍ଞା, ପ୍ରସଙ୍ଗ ଶୁଣୁଥିଲା ବେଳେ ଏଇ ଯେତିକି ଖାଲି ଶୁଣୁନାହାନ୍ତି, ଆମର ମଧ୍ୟ ସୌଭାଗ୍ୟ ଆପଣଙ୍କ ଭଳି ପଞ୍ଚସଖା ସାହିତ୍ୟର ଜଣେ ପ୍ରାଜ୍ଞ ଗବେଷକ ଆଲୋଚକ ଆଉ ଜଣେ ଦକ୍ଷ ପ୍ରାବନ୍ଧିକଙ୍କୁ ଆମେ ଆମ ସାନ୍ନିଧ୍ୟତା ପାଇଛୁ। ମାୟା କଥା ଆଉ ଗୋଟେ ସିନା ମାୟା କହିଲେ, ଗୋଟେ କହିଲେ ମିଛ, ଗୋଟେ କହିଲେ କପଟ, ଗୋଟେ କହିଲେ ଛଳ, ଗୋଟେ କହିଲେ ମାୟା, ଆଉ ଗୋଟେ କହିଲେ ମାୟା। ଲାଗୁଛି ଗୋଟିଏ ଘରକୁ ଯିବାକୁ ଏସବୁ ପାହାଚ ପାହାଚ। ମାୟା କଥା ଯେବେ ଗୁରୁଙ୍କୁ କହି ବିଶୁଦ୍ଧ ମାତୃହରଣ ଦୋଷ ଲାଗଳି। ଯଦି କେହି ଶିଷ୍ୟ ମାୟା କଥା କହିଦିଏ, ମାୟାରେ କହିଦିଏ, ମୁଁ ଗୋଟାଳି, ଆମେ ଯେମିତି ଫୋନ୍ରେ ଧରି କହୁ ବାବା ତୁମେ କେଉଁଠି ଅଛ, ନା ମୁଁ ଘର ଘର ପାଖରେ ନାହିଁ, ଦୂରରେ କେଉଁଠି ଜାଗାରେ ଅଛି, ଅସଙ୍ଗତ ଜାଗାରେ ଅଛି, କିନ୍ତୁ ସେ କହୁଛି ଯେ ମୁଁ ଘର ପାଖରେ ଠିକ୍ ରାସ୍ତା କଡ଼ରେ ଠିଆ ହେଇଛି। ଆମେ ଆଜିକାଲି ଯେମିତି ବ୍ୟବହାର କରୁଛୁ, ତେବେ ଛଳନା କରିବା ମାତୃହରଣ ଦୋଷ ଲାଗେ ବୋଲି ମହାପୁରୁଷ ଅସ୍ତାନନ୍ଦ ଗୁରୁଭକ୍ତି ଗୀତାରେ ପ୍ରକାଶ। ମହାପୁରୁଷ ବି ଏକଥା କହିଛନ୍ତି, ସମଗ୍ର ଦେବାଦେବୀ ମୁନି ଋଷି ପାଖରେ ଦୋଷ କରି ତରି ଯାଇପାରିବ, କିନ୍ତୁ ସଦଗୁରୁଙ୍କୁ ଦୋଷ କରି ତତ୍ତ୍ୱଗୁରୁଙ୍କ ପାଖରେ କ୍ଷମା କଲେ ଆପେ ତୁମେ କ୍ଷମା ପାଇପାରିବ ନାହିଁ। ସେଇଠି ହିଁ ବ୍ରହ୍ମହତ୍ୟା, ମାତୃହତ୍ୟା ଇତ୍ୟାଦି ଦୋଷ ତୁମକୁ ମୁଣ୍ଡେଇବାକୁ ପଡ଼ିବ। ଗୁରୁର ମହିମା ଅଶେଷ, ଅନନ୍ତ ସାଗର ଗୁରୁ, ସମସ୍ତଙ୍କ ଗୁରୁଙ୍କୁ ପ୍ରଣାମ। ଗୁରୁ ହିଁ ସର୍ବପାଇଁ ଗୋଟିଏ କଥା ଅଛି ଶୂନ୍ୟ ସଂହିତାରେ, ଗୁରୁଭକ୍ତି ଗୀତା ନୁହେଁ, ତାଙ୍କର ସମସ୍ତ ଶାସ୍ତ୍ର ପାଇଁ ସେ ଗୋଟେ ନିଶନ୍ଦେନୀ ଗୋଟେ ବାର୍ତ୍ତା ଦେଇଛନ୍ତି। କହିଲେ କଥନୀ ଅପାର କରଣୀ ନାହିଁ, କହିଲେ କଥନୀ ଅପାର କରଣୀ ନାହିଁ, ସେ କରଣୀ ନାହିଁ, କଥନୀ ଥିଲେ ତା କରଣୀ କାହିଁ। କଥନୀ ନଦୀ କରଣୀ ସାଗର, କରଣୀ ସାଗର, କହିବା ଲୋକ ସହଜ ବେପାର, ସହିଗୋ ଏ କଥନୀ ଭଗତା ସହିଗୋ। ସୁନ୍ଦର ପରିହାସ, ଗୁହାଳିଆ ଲୋକମାନେ, ଗୁହାଳିଆ ଲୋକମାନଙ୍କୁ ମହାପୁରୁଷ ଅଚ୍ୟୁତଙ୍କୁ ସାଟାୟାର ମଧ୍ୟ ଜଣାଥିଲା, ପରିହାସ କରିବା ମଧ୍ୟ ଜଣାଥିଲା, ଏବଂ ପରିହାସ ଛଳେ ସେ କହିଛନ୍ତି, ଗୋଟେ ବାର୍ତ୍ତା ଦେଇଛନ୍ତି, ଉଦ୍ଘୋଷଣ କରିଛନ୍ତି, ତୁ କଥା କହନା କାମ କର, ତୁ କଥା କହନା କାମ କର, କାମ କରିକି ଦେଖା ଗୁରୁଭକ୍ତି କି ଶାସ୍ତ୍ର ଅଧ୍ୟୟନ କି କର୍ମ, କର୍ମଯୋଗ ହଉ, ଭକ୍ତି ଯୋଗ ହଉ, ବା ମୁଖ୍ୟ ଯୋଗ ହଉ। ଯେମିତି ଭଗବତ ଗୀତା 18 ଅଧ୍ୟାୟକୁ ପ୍ରଥମରୁ ମହାପୁରୁଷ ଅସ୍ତାନନ୍ଦ କହିଛନ୍ତି, 1 ଅଧ୍ୟାୟରୁ 6 ଅଧ୍ୟାୟ ପ୍ରଥମ ଷଷ୍ଠକ, 6 ଅଧ୍ୟାୟରୁ 7 ଅଧ୍ୟାୟରୁ 12 ଅଧ୍ୟାୟ ଦ୍ୱିତୀୟ ଷଷ୍ଠକ, ଏବଂ 13 ଅଧ୍ୟାୟରୁ 18 ଅଧ୍ୟାୟ ତୃତୀୟ ଷଷ୍ଠକ। ଯେତେ ମୁଖ୍ୟ ନୁହେଁ, ଯେତେ ଭକ୍ତି ନୁହେଁ, ତାଠାରୁ ସବୁଠାରୁ ଶ୍ରେଷ୍ଠ ହେଉଛି କର୍ମଯୋଗ। ତୁ କର୍ମ କରେ, ମୁଁ ତୋ ପଛରେ ଅଛି। ଇଏ ହେଉଛନ୍ତି ମହାପୁରୁଷ ମହାପୁରୁଷଙ୍କ ଅର୍ଥାତ୍ ଗୁରୁ ଅଖିଳ ଜଗତକୁ କହୁଛନ୍ତି, କର୍ମ କରିଚାଲ, କର୍ମ କରିଚାଲ, ମୁଁ କଥାରେ ବିଶ୍ୱାସ କରେ ନା। ବହୁତ ସୁନ୍ଦର ଭାବରେ ଭବିଷ୍ୟତବାଣୀରେ ମହାପୁରୁଷ ଗୋଟେ ଜାଗାରେ କହୁଛନ୍ତି, କହନ୍ତା ବହନ୍ତା ସ୍ୱର ତାବ କଥା ଥୟନ ପଡ଼ିବେ କେହି, ଯେଉଁ ଆତ୍ମା ଜ୍ଞାନ ଅଭ୍ୟାସୀଣ ଥିବ କ'ଣ ତ ପାଇବ। ସେଇ ଗୁରୁମୁଖୀ ହେଇ ଯିଏ ଆତ୍ମଜ୍ଞାନ ଅନୁଭବ ହେଇଥିବ, ଗୁରୁ ବ୍ୟତୀତ କହନ୍ତା ବହନ୍ତା ଇଏ ସେ ଚାଲିଯିବ, କହିବା କଥା ରହିବ ନାହିଁ, ବହନ୍ତା କଥା ରହିବ ନାହିଁ। ଗୁରୁ ଶବ୍ଦ ବ୍ୟବହାର କରିଛନ୍ତି, କହନ୍ତା ବହନ୍ତା, କହନ୍ତାଟା ମୁଁ ବୁଝିପାରୁଛି, ବହନ୍ତା ମାନେ ଯେ ବାୟୁ ଭଳି ବହିଯାଏ, ଜଳ ଭଳି ବହିଯାଏ, କଥାଟା କହିଲା ଗଲା, ସ୍ଥିର ହେଇଯିବ, ସ୍ଥିର ନୁହେଁ, ଅସ୍ଥିର, ଚଳମାନ, ଅସ୍ଥିର। ଆଜ୍ଞା, କହନ୍ତା ବହନ୍ତା, ଯେଉଁମାନେ ଶବ୍ଦ ଅନୁରାଗୀ, ଅନ୍ତତଃ ମହାପୁରୁଷ ଅଚ୍ୟୁତ ଶବ୍ଦର ସମୁଦ୍ର ଥିଲେ, ଭାବିପାରୁଛନ୍ତି 15 ଶତାବ୍ଦୀ ଓଡ଼ିଆ ଭାଷା ବିକାଶର
ସେଇ ସ୍ତରରେ ନାହିଁ ଯେଉଁଠି ଜଣଙ୍କ ପାଖରେ ହଜାର ହଜାର ଲକ୍ଷ ଲକ୍ଷ ଶବ୍ଦ ରହିବ, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ଚାରିପାଖରେ କୋଟି କୋଟି ଶବ୍ଦ, ପ୍ରତିଟି ଶବ୍ଦ ନିଜ ନିଜ ଭାବରେ ବଳିଆର, ଯେମିତି କହୁଥିଲେ ମିଛ ଛଳ ମାୟା କୁଟ କପଟ, କେତେ ପାଖାପାଖି ଶବ୍ଦ, ଆକ୍ଷରିକ ଦୃଷ୍ଟିରୁ ପରସ୍ପରଠୁ ଭିନ୍ନ, ଭାବଗତ ଦୃଷ୍ଟିରୁ ପରସ୍ପରଠୁ ଅଲଗା। ପୁଣି ଆମେ ଶୁଣିଲେ କରଣୀ ଏବଂ କଥନୀ, କହୁଥିବା ଲୋକ ଆଉ କରୁଥିବା ଲୋକ, ମାନେ ଏକପଦୀକରଣରେ କଥନୀ ଲୋକ କଥନୀ, ଆଉ ଡବଲ ଶବ୍ଦ ରହିଲାନି, ଦ୍ୱିତୀୟ ଦୁଇଟା ଶବ୍ଦ ରହିଲାନି, ଗୋଟିଏ ଶବ୍ଦ କଥନୀ। ପୁଣି ଏଠି କହୁଛନ୍ତି କହନ୍ତା ବହନ୍ତା, ଅର୍ଥାତ୍ ଯେଉଁମାନେ ଶବ୍ଦକୁ ନେଇ ଗବେଷଣା କରୁଛନ୍ତି ଏବଂ ଅଳ୍ପ କିଛି ଲେଖି ଯେଉଁମାନେ ଅହଙ୍କାରର ହିମାଳୟରେ ଠିଆ ହେଇଛନ୍ତି। ଆଜି ଭାବିକି ଦେଖନ୍ତୁ, ଛଅଶହ ବର୍ଷ ତଳେ ଏ ଜାତି ସାହିତ୍ୟର ଏହି ସ୍ତରରେ ପହଞ୍ଚିଥିଲା। ନା ଥିଲା ସାହିତ୍ୟ ଏକାଡେମୀ ଆୱାର୍ଡ଼, ନା ଥିଲା ମୂର୍ତ୍ତିଦେବୀ ପୁରସ୍କାର, ନା ଥିଲା ନୋବେଲ ପାଇବାର ମାନସିକତା, କେବଳ ଗୋଟାଏ ମାନସିକତା, ଶବ୍ଦର ଦରିଆ ସେଇଥିପାଇଁ ଲଙ୍ଘିଥିଲେ, ପ୍ରତି ମଣିଷର ଅନ୍ତଃକରଣ ବଦଳିବ, ଏ ଜାତି ସମୃଦ୍ଧ ହେବ। ଆଜି ଆଉ ଗୋଟିଏ ନୂଆ ପରିଚୟ ଆମେ ମହାପୁରୁଷ ଅଚ୍ୟୁତଙ୍କର ପାଇଲେ। ଏ ପୃଥିବୀରେ ଅନେକ ସାହିତ୍ୟିକ ଅଛନ୍ତି, ଅନେକ କବି ଅଛନ୍ତି, ଭବିଷ୍ୟ ବିଜ୍ଞାନୀ ଅଛନ୍ତି, ଭବିଷ୍ୟ ବକ୍ତା ଅଛନ୍ତି, କିନ୍ତୁ ଏମିତି ଶବ୍ଦ ସମ୍ରାଟ ପୁଣି ପଞ୍ଚଦଶ ଶତାବ୍ଦୀରେ ମହାପୁରୁଷ ଅଚ୍ୟୁତଙ୍କ ପରି ସତରେ କଥା ସେଠି ଯୋଗ କରିଦେବାକୁ ଚାହୁଁଛି। ଆଜ୍ଞା, ପୁଷ୍ପ ବିଘଂସିଲେ ବାସ ଚହଟେ, ବିଘଂସିଲେ ଆଜ୍ଞା ଫୁଟିବାର ଶବ୍ଦଟା ସେ ପ୍ରୟୋଗ କରିଛନ୍ତି, ବିଘଂସିବା ପୁଷ୍ପ ଶବ୍ଦଟା ସଂସ୍କୃତ ଶବ୍ଦ ନୁହେଁ, ସଂସ୍କୃତ ଶବ୍ଦ ଭଳି ସାଧୁ ଶବ୍ଦ। ଆଜ୍ଞା, ପୁଷ୍ପ ବିଘଂସିଲେ ବାସ ଚହଟେ, ସେ ବାସ ଚହଟେ ଅନୁଭବ ଥିଲେ ଜ୍ଞାନକୁ ଭେଟେ, ସେ ଜ୍ଞାନକୁ ଭେଟେ ହରିଙ୍କି ଚିହ୍ନିଲେ ମୁକତି ଗତି, ସେ ମୁକତି ଗତି ସୂର୍ଯ୍ୟ ଉଇଲେ ସିନା ଦିନ ରାତି, ହ ସହି ଗୋ ହରି ନାମ ହିଁ ସତ୍ୟ, ସହି ଗୋ ହରିଙ୍କ ପଦୁ ଝରୁଛି ଅମୃତ, ସହି ଗୋ। ଆଜି ଯେତେବେଳେ ମହାପୁରୁଷ ଅଚ୍ୟୁତଙ୍କର ଭାଷାକୁ ଶୁଣି ଆମେ ଚକିତ ହେଉଛେ, ଶବ୍ଦକୁ ଶୁଣି ଆମେ ଚକିତ ହେଉଛେ, ଏ ସମୟରେ ଆପଣଙ୍କୁ ଆଉ ଗୋଟେ ତଥ୍ୟ ମଧ୍ୟ ଦେବା ନିହାତି ଉଚିତ। ଜାଣିଛନ୍ତି, ସମଗ୍ର ବିଶ୍ୱରେ ଯେତେ ସବୁ ଇଷ୍ଟେଟ୍ ବା ପ୍ରଦେଶ ଗଢ଼ାଯାଇଥିଲା ସ୍ୱାଧୀନତା ପୂର୍ବରୁ, ଭାଷା ଭିତ୍ତିକ ଭାବେ ଗଢ଼ା ହୋଇଥିବା ସ୍ୱତନ୍ତ୍ର ପ୍ରଦେଶ, ପୃଥିବୀର ପ୍ରଥମ ପ୍ରଦେଶ ଉତ୍କଳ ବା ଓଡ଼ିଶା। ଆଉ ଜାଣିଛନ୍ତି, ଭାଷା ଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରମାଣ ଭାବରେ କେଉଁ କାବ୍ୟକୁ ଉପସ୍ଥାପିତ କରିଥିଲେ? ଯଦିଓ ଆମ ନିକଟରେ ଆଉ କିଛି କାବ୍ୟ ଥିଲା, କିନ୍ତୁ ଓଡ଼ିଆ ଜାତି ନିଜର ଶ୍ରେଷ୍ଠ କାବ୍ୟ ଭାବରେ, ପରମ କାବ୍ୟ ଭାବରେ, ମହତ କାବ୍ୟ ଭାବରେ ଏବଂ କେଉଁ ଅନାଦିକାଳରୁ ଓଡ଼ିଆ ଜାତି ସାହିତ୍ୟରେ ବିକଶିତ ହୋଇଛି ଏହାର ପ୍ରମାଣ ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସ ଉପସ୍ଥାପିତ କରିଥିଲେ ମହାପୁରୁଷ ଅଚ୍ୟୁତଙ୍କର ହରିବଂଶ। ଆଉ ସେହି ହରିବଂଶ ପାଇଁ ଆମେ ପାଇଥିଲେ ଓଡ଼ିଶାକୁ ବା ଉତ୍କଳକୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା, ତାହାର କାରଣ ମଧ୍ୟ ମହାପୁରୁଷ ଅଚ୍ୟୁତ। ଏବେ ତ ସମୟ ହେଇଛି ଧନ୍ୟବାଦ ଜ୍ଞାପନ କରିବା ଆମ ଗହଣରେ ଥିବା ପ୍ରିୟ ଅତିଥିବୃନ୍ଦଙ୍କୁ, ଆଜିର ଆଲୋଚନା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖା ହେବ ଶ୍ରୀଜଗନ୍ନାଥ ଓ ପଞ୍ଚଶଖାର ଆଉ ଏକ ସୁନ୍ଦର ମଧୁର ଆଉ ନିଆରା ଅଧ୍ୟାୟରେ।